ସେତିକି ଆକାଉଣ୍ଟ ସବୁ ଲୁଟି ଆଣୁଛି। ଏସବୁ ପାଇଁ ସମାଧାନ ଅଛି। ମତେ ସ୍ୱୟଂ ମତ୍ୟପୁର ଯିବାକୁ ପଡ଼ିବ ଚିତ୍ରଗୁପ୍ତ। ଆମେ ମତ୍ୟପୁର ଯିବା, ଲୋକମାନଙ୍କ ପାଖରେ ପହଞ୍ଚିବା ଆଉ ଲୋକମାନଙ୍କୁ ଯାଇକି ବୁଝେଇବା। ଯେଉଁମାନେ କିଛିଟା ଟଙ୍କା ଲୋଭରେ ବଶୀଭୂତ ହୋଇ ନିଜର ପର୍ସନାଲ ଡାଟାକୁ ସେୟାର କରିଦେଉଛନ୍ତି, ଜାଣିପାରୁନାହାନ୍ତି, ସେମାନଙ୍କୁ ଆମେ ବୁଝେଇବା ଆଉ ତାଙ୍କୁ ବୁଝେଇବା ଏଭଳି ଫ୍ରଡ୍ ପାଖରୁ ଦୂରେଇବା ପାଇଁ। ଚିତ୍ରଗୁପ୍ତ ଆଉ ଡେରି କରନି, ଶୀଘ୍ର ମତ୍ୟପୁର ଯିବା ପାଇଁ ବ୍ୟବସ୍ଥା କର। ଠିକ କହିଛନ୍ତି ପ୍ରଭୁ। ବୁଢ଼ା ପାଖରେ କେଜାଏ ଦିନ ହେଲା ରହିଲି, କୁଆଡ଼େ ବୁଲିବାକୁ ନଉ। ଟିକେ ମର୍ତ୍ତ୍ୟପୁର ଯିବା, ସେଠି ପାହାଡ଼ ପର୍ବତ ଗଛ ଲତା ଝରଣା କେତେ କ'ଣ ଦେଖି ଆସିବା। ସେଠି 2-3ଟା ଇନଷ୍ଟା ରିଲ୍ ବନେଇଦବା। ମାମୁନି ଥେଇ ଥେଇ ଥେଇ, ମାମୁନି ଥେଇ ଥେଇ ଥେଇ। ଚିତ୍ରଗୁପ୍ତ ମାମୁନି ଚିତ୍ରଗୁପ୍ତ ମାମୁନି। ଆମେ ମତ୍ୟପୁର ଯାଉଛନ୍ତି ଲୋକମାନଙ୍କ ଦୁଃଖ ଦୂର କରିବା ପାଇଁ। ଆମେ ପିକନିକ କି ଗେଟ୍ ଟୁଗେଦର ଯାଉନାହାନ୍ତି। ତମେ ଯଦି ପାହାଡ଼ ପବନରେ ହାଣ୍ଡି ତରକାରୀ କରିବ। ଚିତ୍ରଗୁପ୍ତ ଆଉ ଡେରି କରନି, ଶୀଘ୍ର ଚାଲ ମତ୍ୟପୁର ଗମନ କରିବା। ଚିତ୍ରଗୁପ୍ତ ଅଲୱେଜ୍ ବି ରେଡି ମହାରାଜ। चित्रगुप्त रली रली जंतुपति राजा जमा जीवे माड़ी। चलो चलो हाँ कहीं हॉस्टेल में रोचु खर्च होची एडमिशन करिवो सेठी खाइबो चलिबो। हो ठीक अछि तो बहुत डाकुची मु फोन रखुची। हां पापा नमस्कार रे। पापा के सब से गोटे कथा, ठीक रे खाइबो, ठीक रे पाठ पढ़िबो। कोन कहियो ओ बड़ पिला कि छोट पिला हिची से बुझबी। अरे गोटे अननोन नंबर। हेलो की कहउतले? हेलो हेलो आपण रीना मैडम कहउछंती? आज्ञा मैडम आपण का लॉटरी लागिची? लॉटरी? हां सारे का रॉन्ग नंबर। रॉन्ग नंबर नो, आपण का फोन नंबर लॉटरी लागिची 96680। आपण का नंबर तो? आज्ञा एई नंबर लॉटरी लागिची पूरा 2 लाख टंका। 2 लाख टंका? आपण नेबाको चाहिबे ना, हमें कैंसिल कर देबो। नहीं सर मु नेबी ना। हाँ जदि नेबाको चाहूछन ताले आपण का अकाउंट नंबर डिटेल्स दियंतु, हमें रिन्यू करिवो। आज्ञा सर शीघ्र दियंतु ना कैंसिल हो जिवो। सर गोटे मिनिट सर लिखंतु। हां कोंदो 911 911 47 47 81 81 8046 8046। ठीक अछि मैडम, आपनकर आधार कार्ड नंबर टिके देबे। आज्ञा सर शीघ्र दियंतु ना कैंसिल हो जिवो। आज्ञा सर हेलो लिखंतु 9861 9861 804 804 305 305। आज्ञा सर ठीक अछि मैडम, आपनकर अकाउंट नंबर सह मोबाइल नंबर लिंक अछि तो? आज्ञा सर हाँ एबे गोटे ओटीपी गला कहिबे कोन सेटा? ओटीपी आज्ञा सर 4टा नंबर कोन? हाँ सहीटा दियंतु सहीटा। 3040 3040। धन्यवाद मैडम, 5 मिनट भीतर आपण अकाउंट को टंका पड़ेगा। आज्ञा ठीक अछि। अरे वाह आउ 5 मिनट पर 3 लाख टंका आसबो। मु तापर कॉलेज आगली अपेक्षा करे। टेक्नोलॉजी राक्षस मानो साइबर ठक्का। बकरटा जानी पाइला नहीं, अति जल्दी अति शीघ्र मो हाथ मुठा को चले आसेला। मो कोरोना भाइरस पर एक भाइरस जे जे मो संस्पर्श को थरे आसीची आउ मु खुलिकी जाई पारी नाही। लोभ लोभरू मृत्यु। छोट बड़ तार समस्ते कथा शुणी थे कि कहीं काम लगे पार, कारण लोभ, अधिक लोभ, अधिक टंकार लोभ लोक मान पागल कर पागलामी सब पर्सनाल डाटा मत दे दिखाँ। आम डाटा मध्यम
ସେମାନଙ୍କ ଆକାଉଣ୍ଟକୁ ଧୀରେ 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 କରିଦିଏ। ମାଇ ଟେକ୍ନୋଲୋଜି ରକ୍ଷକ ମାନେ ସାଇବର ଠକ। କଥା ବି ଶୁଣ ଭୋକ, ଟଙ୍କାର ଭୋକ, ଟଙ୍କାର ଭୋକ। ଟଙ୍କା ଆସି ଯାଇଥାଉ। ଜିରୋ ଫୋନ ପେ, ଆରେ ଫୋନ ପେ ଜିରୋ ନା। ଅଜଣା ଲୋକଟେ ନମ୍ବର ମାଗିଲା ତାକୁ ଦେଇଦେଲି। କାହିଁକି ଦଉଥିଲି ଆକାଉଣ୍ଟ ନମ୍ବର? ମୁଁ କେତେ ବଡ଼ ଭୁଲ କଲି। କେତେ କଷ୍ଟରେ ମୋ ବାପା ଟଙ୍କା ପଠେଇଥିଲେ। ଝିଅ ଆଡମିସନ କରିବ, ହଷ୍ଟେଲରେ ରହିବ। ମୋ ବାପା ହେଲେ ଦିନ ମଜୁରିଆ। ବୋଉ ଭାରରେ ସେଥିରେ ପଡ଼ିଛି। ଔଷଧ କିଣିବାକୁ ବି ପଇସା ନାହିଁ। ହେଲେ ମୋ ବାପା କେତେ କଷ୍ଟରେ ଟଙ୍କା ପଠେଇଥିଲେ। ସେ ପାଠ ପଢିକି ଠିକା ଜୀବନ ମୁଁ କେତେ ବଡ ଭୁଲ କଲି। କୋଉ ମୁହଁରେ ମୋ ବାପାକୁ ଟଙ୍କା ମାଗିବି? କଣ କହି ମୁଁ ମାଗିବି ବାପାକୁ ପଇସା? ମାନବୀ, ଏ ମାନବୀ, କିଏ ତମେ? ମୁଁ ଜନ୍ତୁବାଦୀ ରାଜା ଯମ। ଆଉ ପ୍ରାଣ ନେବ ମୋ କାମ। କଣ ହେଇଛି ମାନବୀ? କାହିଁ କ୍ରନ୍ଦନ କରୁଛ ତୁମେ? ମୋ ବାପା ଟଙ୍କା ପଠେଇଥିଲେ ପ୍ରଭୁ, ଜିରୋ ହେଇଗଲା। ଗୋଟେ ଅଜଣା ଲୋକଙ୍କୁ ପ୍ରଭୁ ଆକାଉଣ୍ଟ ନମ୍ବର ଦେଇଦେଲି। ମୋର ଆକାଉଣ୍ଟ ଜିରୋ ହେଇଗଲା ପ୍ରଭୁ। ମତେ ବଞ୍ଚିବାକୁ ମୁଁ ଚାହୁଁନି। ମତେ ମାରି ଦିଅନ୍ତୁ ପ୍ରଭୁ। ବନ୍ଦ କର ଏ କ୍ରନ୍ଦନ। ଏଇ କ୍ରନ୍ଦନ ମୁଁ ଜମାପୁରରେ ଶୁଣିଥିଲି। ଜାଣିବା ପାଇଁ ମତ୍ୟପୁର ଆସିଲି। ଆସି ଦେଖିଲି ଏଥିରେ ସବୁ ଭୁଲ ହଉଛି ତମର। ହଉ ପ୍ରଭୁ, ଏଥିପାଇଁ ତମେ ହିଁ ଦାୟୀ। ହଉ ପ୍ରଭୁ। ଖାଲି ତମେ ନୁହଁ, ପ୍ରାୟ ଲୋକମାନେ କିଛିଟା ଟଙ୍କାର ଲୋଭରେ ବସିବୁତା ହେଇ ନିଜର ଫାଷ୍ଟ ଷ୍ଟାଣ୍ଡଟା ସେୟାର କରିଦଉଛନ୍ତି। ନା ଜାଣୁଛନ୍ତି, ନା ବୁଝୁଛନ୍ତି, ନା ବୁଝିବାକୁ ଚେଷ୍ଟା କରୁଛନ୍ତି। ଟଙ୍କାର ଲୋଭ ଜାଣିନାହାନ୍ତି ଆପଣମାନେ। ଲୋଭରୁ ମୃତ୍ୟୁ। ଏଇ ଲୋଭ ପାଇଁ ନିଜର ସବୁ ଡିଟେଲ ଦେଇ ଦଉଛନ୍ତି। ଯେତେବେଳେ ହଇରାଣ ହଉଛନ୍ତି ଖାଲି କ୍ରନ୍ଦନ କ୍ରନ୍ଦନ କ୍ରନ୍ଦନ। ଭୁଲ ତମେ କରିଛ ମାନବୀ। ଯାହାର ପ୍ରାୟଶ୍ଚିତ ଏବେ କଲେ କିଛି ହବନି। ପ୍ରଭୁ, ମୁଁ ଯଦି ଭୁଲ କରିଦେଇଛି, ମୋର ତ ଭୁଲ ହେଇଗଲା। ହେଲେ ମୋ ପ୍ରଭୁ, ଯେ ଠକେଇ କରିକି ମୋ ଟଙ୍କା ଦେଇଛି ତାକୁ କଣ ଦଣ୍ଡ ନାହିଁ ପ୍ରଭୁ? ଅଛି। ମୁଁ ତ ତାକୁ ଦଣ୍ଡ ଦେବି ଜମାପୁରରେ, ହେଲେ ମତ୍ୟପୁରରେ ତାକୁ ଦଣ୍ଡ ଦେବ ପୋଲିସ। ହଁ, ତମେ ପୋଲିସର ସହାୟତା ନିଅ। ପୋଲିସ ତାକୁ ଧରିବ ଆଉ ଉଚିତ ଦଣ୍ଡ ଦେବ। ତମେ ଶୀଘ୍ର ଯାଇ ପୋଲିସ ଷ୍ଟେସନରେ କମ୍ପ୍ଲେନ କର। ଯାଉଛି ପ୍ରଭୁ, ପୋଲିସରେ କମ୍ପ୍ଲେନ କରି ପ୍ରଭୁ। ଦେଖିଲେ ଆପଣମାନଙ୍କ ସାମ୍ନାରେ ଗୋଟେ ଝିଅ ଚିତ୍କାର କରି କାନ୍ଦୁଥିଲା। ସମୟ ଅଛି, ସୁଧୁରି ଯାଆନ୍ତୁ, ବଦଳି ଯାଆନ୍ତୁ, ଚେତି ଯାଆନ୍ତୁ। ତାହେଲେ କିଏ ଜାଣେ ଆଜି ତା ସହ ଯାହା ଘଟିଲା କାଲି ତମ ସହ ଘଟିବ। ତମ ଆକାଉଣ୍ଟରୁ ବି ଯାଇପାରିବ, ତମ ଆକାଉଣ୍ଟ ବି ସବୁ ଟଙ୍କା ଚାଲିଯିବ। ସେତେବେଳେ ଖାଲି ଗନ୍ଦନ। ମୁଁ ଜନ୍ତୁପତି ରାଜା ଯମ ଏବେ ମତ୍ୟପୁର ଆସିଛି। ସାଇବ ଠକୁକୁ ଦେବେ ନାମ। ଆଜି ଦିନ ଭିତରେ 49ଟି ବକରା ମୁଁ ଫସେଇ ସାରିଛି।
ଆଉ ଗୋଟେ ବକରା ପଶିଗଲେ ମୋର ହାଫ୍ ସେଞ୍ଚୁରୀଟା ପୂରଣ ହେଇଯିବ। ଶୁଣିଲେ ତ ତା କାନ୍ଦ, ପ୍ରଭୁ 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 ମୋ ବାପା। ତା ସେ କାନ୍ଦ ଶୁଣି ମତେ ଏତେ ଖୁସି ଲାଗୁଛି ଯେ ମୁଁ ଆହୁରି ପରେ ଆହୁରି ଲୁଟିବାକୁ ଚେଷ୍ଟା କରୁଛି। ତା କାନ୍ଦରେ ମତେ ଏତେ ଶାନ୍ତି ମିଳୁଛି ଆଉ ତା ଟଙ୍କାରେ ମତେ ଏତେ ଲୋଭ ମିଳୁଛି ଯେ ମୁଁ ନିଜକୁ ବାନ୍ଧିକି ରଖି ପାରୁନି। ଅପରାଧ ପରେ ଅପରାଧ କରି ଚାଲିଛି। 49ଟି ବକରା ସରିছে, 50ଟି ବକରା ଉପୁଟବୁ ହଉଛି। ଆଉ ବିଳମ୍ବ କାହିଁ କରିବ? ଯଦି ବକରା ରେଡି ତ ତାକୁ ଆଣିବା ମାଡେ। ଠିକ୍ ଚିହ୍ନିଛନ୍ତି ସାର୍, ଆପଣଙ୍କର 2 ଲକ୍ଷ ଟଙ୍କାର ଲଟେରୀ ଉଠିଥିଲା। ଆଜ୍ଞା ସାର୍, ଆପଣ କହିଥିଲେ ଓଟିପିଟା ଦେବେ ବୋଲି। ଏବେ ଓଟିପିଟା ଦେଇଦିଅନ୍ତୁ ସାର୍। ଓଟିପି ଦେଇଦେଲେ 10 ମିନିଟ୍ ଭିତରେ ଆପଣଙ୍କ ଆକାଉଣ୍ଟରେ 2 ଲକ୍ଷ ଟଙ୍କା ଟ୍ରାନ୍ସଫର। ହଁ ସାର୍, ସେତିକି ଖୁସି। ଠିକ୍ ଅଛି ସାର୍, ଦିଅନ୍ତୁ। 6 ଭୁଲ ଅଛି ସାର୍। ପଛକୁ ଟିକେ ଅନାମ ଧନ। ପଛକୁ ଅନା। କେମିତି ମାନେ ସଂଯୋଗ ସାର୍? କେତେ ରୋଲ କରୁଛୁ? ରୋଲ ସାର୍ ଭାଇ ଏବେ ମତେ ଓଟିପି ମାଗୁଥିଲୁ, ଏବେ ସାରି ଆପଣ ଓଟିପି ନବୁନି? ନାଇଁ ଓଟିପି ନେ କାଉଣ୍ଟ ଟଙ୍କା ହାକ୍ କର ନେ। ପୋଲିସ ବାବୁ କଣ ଧମକଉଛୁ ନା କଣ ମତେ? ଯଦି ତମକୁ ସବୁ ସତ କଥାଟା ଜାଣି ସାରିଲଣି ଆଚ୍ଛା, ତ ମୋର ଅଭିନୟଟା କରିକି ଲାଭ। ଓହୋ, କେତେ ଟଙ୍କା ନବ କୁହ? ପୋଲିସ କି ଟଙ୍କା ଯାଚୁଛୁ? ହଁ ଶଶୁର ପୁଅ ତ ନିକି ମରେ ଜିରା ମୁଣ୍ଡ ପଡବା ଟଙ୍କା ଯାଚୁ। ଥାନାକୁ ଚାଲ ଭାଇ। ସାର୍ କୋଉ ସାର୍? ଥାନାକୁ ଚାଲେ, ତତେ ସେଠି ବାଡେଇକି ମଲମ ଲଗେଇବି ପୁଣି ବାଡେ। ସାର୍ ମୋର କଣ? ଚାଲ ଶ୍ୱଶୁର। उत्तम अति उत्तम। चलो चलो चलो, ଆଉ ଡେରି କରିବେନି, ଶୀଘ୍ର ନାଟକ ଦେଖିବା। ଚलो। ଦେଖିଲେ ଶୁଣିଲେ ସବୁ ତ ଜାଣିଲେ, ଦେଖିଲେ ଶୁଣିଲେ ସବୁ ତ ଜାଣିଲେ ଆମ ନାଟକର କଥା। ମନରୁ କେବେ ନ ଭୁଲିବ ଦଶ କି ନାଟକର ମୁଖ୍ୟ କଥା। ନାଟକର ମୁଖ୍ୟ କଥା। ଅଭିନେତା ମାନେ ଯାହା କହିଗଲେ କାମେ ତାହା ଲଗାଇବେ। ମିଛ କଥା ନୁହେଁ ସତ କଥାଇବେ, ନିଜେ ଖୁସି ଅନ୍ୟକୁ ବୁଝାଇବେ। ଅଭିନେତା ମାନେ ଯାହା କହିଗଲେ କାମେ ତାହା ଲଗାଇବେ। ମିଛ କଥା ନୁହେଁ ସତ କଥାଇବେ, ନିଜେ ଖୁସି ଅନ୍ୟକୁ ବୁଝାଇବେ। দর্শক বন্ধু হে নেউছু বিদায়, দর্শক বন্ধু হে নেউছু বিদায়। দর্শক প্রিয় করিব কଳାକାର সহ হৃদୟରେ। ক্ষমাটি কিଏ କରିବ ତମେ, ক্ষମାଟି କିଏ କରିବ? ক্ষমাটি কিଏ କରିବ ତମେ, ক্ষমাটি